ଗାୟତ୍ରୀ କ୍ଲବ ତାମ୍ବୁରୁ, ଆଜି ତାଙ୍କରି ସହଯୋଗରେ ଯେଉଁ ଖେଳ ଏଠି ହେଉଛି, ମଞ୍ଚରେ ଥିବା ଗୁରୁଜନ, ମଞ୍ଚ ବାହାରେ ଥିବା ଯେଉଁ ଗୁରୁଜନମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ଯାହା ହଉ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରେ ଆସିକି ଆଜି ଆମେ ଆପଣଙ୍କ ଗହଣରେ ପହଞ୍ଚିଛୁ। ଆସିପାରିବି ନ ପାରିବି, ହଁ ନାହିଁ ହଁ ନାହିଁ ହେଇକି, ଯାହା ହଉ, ମୋତେ ବାହାରକୁ ଯିବାର ଥିଲା। ସେ ଭଗବାନଙ୍କର ଆଶୀର୍ବାଦ ଏମିତି କି ନାହିଁ, ତୁ ଯାଇପାରିବୁନି, ତୁ ତାମ୍ବୁରୁ ଗାଁକୁ ଯିବୁ। ତ ଯାହା ହଉ, ପୁଣି ମୁଁ ଫେରିକି ଆସିକି ତୁମ ଗାଁକୁ ପହଞ୍ଚିଲି। ମୋ ବଡ଼ ଭାଇ ଟିକୁ ଭାଇ ଖେଳ ବିଷୟରେ କହିଦେଲେ। 16ଟି ଟିମ୍ 1 ତାରିଖରୁ ଚାଲିଛି। ତାମ୍ବୁର ଆଉ ବାଞ୍ଝମୁଣ୍ଡା ଦୁଇ ଟିମ୍ ଶେଷକୁ ପହଞ୍ଚିଛନ୍ତି। ନିହାତି ସେମାନେ ଭଲ ଖେଳିଥିବେ ବୋଲି ଆଜି ଫାଇନାଲ୍ ମ୍ୟାଚ୍କୁ ଆସିଲେ। ଆଉ ଗୋଟିଏ କଥା ଟିକୁ ଭାଇ କହିଲେ ଯେ ତାଙ୍କ କ୍ଲବ୍ ପ୍ରତି ଟିକେ ଧ୍ୟାନ ଦେବେ। ନିଶ୍ଚିତ ଆମେ ଏବେ କିଛି ଦିନ ପରେ କରିବା ପାଇଁ ଯାଉଛୁ, ଯେଉଁ ଜିନିଷଟା କି ଆମର ଗୋଟେ ଫାଉଣ୍ଡେସନ୍ ଆମେ ତିଆରି କରିଛୁ, ଟ୍ରିପଲ୍ ଏସ୍ ଫାଉଣ୍ଡେସନ୍, ଶ୍ରଦ୍ଧା ସେବା ସଂଗଠନ, ଟ୍ରିପଲ୍ ଏସ୍ର ଫୁଲ୍ ଫର୍ମ, ଯାହାର କି ସଭାପତି ଆମର ମୋ ଡାହାଣରେ ଯିଏ ବସିଛନ୍ତି, ମନୀଷ ପ୍ରଧାନ ମହୋଦୟ। ଗତ କିଛି ଦିନ ପୂର୍ବରୁ ଆମେ କଣିହାଁ ବ୍ଲକରେ ବି 19ଟି ପଞ୍ଚାୟତର ନେଇକି ତାର ମିଟିଂ ସାରି ଦେଇଛୁ। ଆଗାମୀ କିଛି ଦିନ ଭିତରେ, ସପ୍ତାହଟେ 10 ଦିନ ଭିତରେ ପାଲହଡ଼ାର ବି ବୈଠକ ଆମେ ରଖିଛୁ। ଆପଣମାନଙ୍କୁ ବି ଅନୁରୋଧ, ଆପଣଙ୍କ ଗାଁ ପିଲାମାନଙ୍କୁ ବି କୁହାହେଇଛି, ତାଙ୍କୁ ବି ଯୋଗାଯୋଗ ଆମେ ରଖିଛୁ। ଆସନ୍ତା ବୈଠକରେ ଆପଣମାନେ ପହଞ୍ଚିବେ, ଯେଉଁଥିରେ କି ଆମେ ଆପଣଙ୍କ କ୍ଲବ୍ ପାଇଁ ନାହିଁ, ପାଲହଡ଼ା କଣିହାଁ ବ୍ଲକର 120ଟି ଫୁଟବଲ ଟିମ୍କୁ ଡାକିକି ତାଙ୍କ ପାଇଁ ଜର୍ସି ଆଉ ଫୁଟବଲର ବ୍ୟବସ୍ଥା କରାଯାଇଛି। ତେଣୁ ସେଇ ପ୍ରୋଗ୍ରାମ ମିଟିଂରେ ଆପଣମାନେ ସହଯୋଗ କରିବେ। ତାପରେ ଦୁଇ ବ୍ଲକର ମିଟିଂକୁ ଆମେ ଖମାରରେ କରିବୁ। ମିଟିଂ, ଫାଇନାଲ ମିଟିଂଟି ଖମାରରେ କରିବୁ। ସେଇଠି ଆପଣମାନଙ୍କର ଜର୍ସି ଆଉ ଫୁଟବଲ ବ୍ୟାଟ୍, ଯାହାର ଯେଉଁଟା ଦରକାର, ଯିଏ କ୍ରିକେଟ୍ ଖେଳୁଛି ତାକୁ ବ୍ୟାଟ୍, ଯିଏ ଫୁଟବଲ ଖେଳୁଛି ତାକୁ ଫୁଟବଲ ଆଉ ଜର୍ସି ସମସ୍ତଙ୍କୁ ଦିଆଯିବ। ତ ଆପଣମାନେ ଟିକେ ଆମକୁ ସହଯୋଗର ହାତ ବଢ଼େଇଲେ ଭଲ ହେବ। ଯାହା ହଉ, ଆଜି ଆସିକି ଆପଣମାନଙ୍କ ଗାଁରେ ପହଞ୍ଚିଲି, ଖୁସି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା କୁଣ୍ଡୁରା। ମା ଗାୟତ୍ରୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ପାଲହଡ଼ା ଉପକଣ୍ଠ ଖମାର ଥାନା ଅନ୍ତର୍ଗତ ବଡ଼ସଡ଼ା ପଞ୍ଚାୟତର ତାମ୍ବୁରୁ ଗ୍ରାମରେ ଆଜି ମା ଗାୟତ୍ରୀ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଗତ 3 ଦିନ ଧରି 16ଟି ଫୁଟବଲ ଟିମ୍କୁ ନେଇ ଟୁର୍ଣ୍ଣାମେଣ୍ଟ ଚାଲୁ ରହିଥିଲା। ଏଥିରେ 16ଟି ମ୍ୟାଚ୍ ଚାଲୁ ରହିଥିଲା ବେଳେ ପର୍ଯ୍ୟାୟକ୍ରମେ ମା ଗାୟତ୍ରୀ କ୍ଲବ ତାମ୍ବୁରୁ ଏବଂ ମା ହିଙ୍ଗୁଳା କ୍ଲବ ବାଞ୍ଝମୁଣ୍ଡା ଅନ୍ତିମ ଦିନରେ ପଦାର୍ପଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ମା ଗାୟତ୍ରୀ କ୍ଲବ ତାମ୍ବୁରୁ ଏବଂ ମା ହିଙ୍ଗୁଳା କ୍ଲବ ବାଞ୍ଝମୁଣ୍ଡା ମଧ୍ୟରେ ଫୁଟବଲ ମ୍ୟାଚ୍ ହୋଇଥିଲା। ଦୁଇ ଦଳ ମଧ୍ୟରେ ଜୋରସୋର ଖେଳ ହୋଇଥିଲା ବେଳେ କାହାକୁ କିଏ ଗୋଲ କରି ନ ପାରି ଶେଷରେ ପେନାଲ୍ଟି କର୍ଣ୍ଣରରେ 6-1ରେ ମା ଗାୟତ୍ରୀ କ୍ଲବ ତାମ୍ବୁରୁ ମା ହିଙ୍ଗୁଳା କ୍ଲବ ବାଞ୍ଝମୁଣ୍ଡାକୁ ଏକ ଗୋଲ ଦେଇ ପରାଜୟ କରାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସମ୍ପୂର୍ଣ୍ଣ ଭାବେ ମା ହିଙ୍ଗୁଳା କ୍ଲବ ବାଞ୍ଝମୁଣ୍ଡା ପରାଜୟ ହୋଇଥିବା ସହ ମା ଗାୟତ୍ରୀ କ୍ଲବ ତାମ୍ବୁରୁ ବିଜୟୀ ହୋଇଛି। ମା ଗାୟତ୍ରୀ କ୍ଲବର ଯୁବକଙ୍କୁ ନେଇ ତଥା ସଭାପତି ହେମନ୍ତ ନହରା ଏବଂ ଉପସଭାପତି ସନ୍ତୋଷ କୁମାର ବେହେରାଙ୍କ ଆନୁକୂଲ୍ୟରେ ଦୀର୍ଘ 3 ଦିନ ଧରି 16ଟି ମ୍ୟାଚ୍ ଚାଲିଥିଲା। ଏହି ମ୍ୟାଚ୍କୁ ଖେଳ ପରିଚାଳନା କରିଥିଲେ ଲକ୍ଷ୍ମଣ ଖିଲାର, ଜିତେନ୍ଦ୍ର କୁମାର ସାହୁ, ଟିକେଶ୍ୱର ବେହେରା ଏବଂ ବିଜୟ କୁମାର ସେଠୀ। ଏହି ଫାଇନାଲ ଫୁଟବଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପାଲହଡ଼ା ନିର୍ବାଚନ ମଣ୍ଡଳୀର ଯୁବ ନେତା ତଥା ଶ୍ରଦ୍ଧା, ସେବା ଓ ସହଯୋଗ ଫାଉଣ୍ଡେସନର ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ ଏବଂ ସମ୍ମାନିତ ଅତିଥି ପ୍ରଶ୍ନ କୁମାର ସାହୁ, ଧୂଳିଆ କିଷାନ, ମନୀଷ କୁମାର ସାହୁ, ପୀତାମ୍ବର ନାୟକ, ଖଗେଶ୍ୱର ପିଙ୍ଗୁଆ, ବୁଲୁ ରାଜହଂସ, ସୌମ୍ୟରଞ୍ଜନ ସାହୁ ଇତ୍ୟାଦି ଉପସ୍ଥିତ ଥିଲେ। ଶେଷରେ ଦୁଇ ଦଳକୁ ଟ୍ରଫି ଦେବା ସହ ପୁରସ୍କାର ବିତରଣ କରିଥିଲେ ଯୁବନେତା ଅବନୀକାନ୍ତ ସାହୁ।